ଦିନ ହେଲା ମୋ ପୁଅ ଗଙ୍ଗାକୁ ଗଲେ ଯେ ପାଞ୍ଚ ଦିନ ହୋଇଛି କି ନାହିଁ ତା ବିନା ମୋତେ ପାଞ୍ଚ ବର୍ଷ ପରି ଜଣାପଡ଼ୁଛି। କାହିଁକି ବିଳମ୍ବ କଲା, କାହିଁକି ବିଳମ୍ବ କଲା ମୋ ପୁଅ ଚନ୍ଦ୍ରକାନ୍ତ? ଆରେ ସେ ଆସିଲେ ସିନା ଏ ରାଜ୍ୟର ରାଜା ହେବ। ହେ ରତ୍ନଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ଅର୍ଘ୍ୟ ଫୁଳ ଚନ୍ଦନ ଧରି ଅପେକ୍ଷା କରିଛନ୍ତି, କେତେବେଳେ ଚନ୍ଦ୍ରବାବୁଙ୍କର ଆଜି ରାଜ୍ୟାଭିଷେକ ହେବ, ରାଜସିଂହାସନ ବି ଅପେକ୍ଷା କରି ରହିଛି। ହେ ଚନ୍ଦ୍ର, ତୋର ବିଳମ୍ବ କାହିଁକି ରେ ବାବା? ଦେଖିବୁ ଆ, ଏଇ ରତ୍ନଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ତୋତେ ଅପେକ୍ଷା କରିଛନ୍ତି। ସର୍ବନାଶ କାହାର ସର୍ବନାଶ ହେଇଗଲା ରେ ବାପା? ସବୁ ସର୍ବନାଶ ହେଇଯାଇଛି ବାବା। ଆରେ ଭାଇ, ଶତ୍ରୁମାନେ ଆସି ଆମ ରାଜ୍ୟର ସୀମାନ୍ତରେ ଉପଦ୍ରବ କରୁନାହାନ୍ତି ତ? ଆଉ କାହାର ସର୍ବନାଶ ହେଇଗଲା ରେ ସୂର୍ଯ୍ୟ? ବାବା, ମୋ ବଡ଼ ଭାଇ ବାବା। ତୋ ବଡ଼ ଭାଇ? ଆରେ ପାଗଳ ପୁଅ, ତୋ ବଡ଼ ଭାଇ ପରା ଗଙ୍ଗାକୁ ଯାଇଛି ଅସ୍ଥି ବିସର୍ଜନ କରିବା ପାଇଁ। ସେ ଅସ୍ଥି ପ୍ରବାହ କରି ଏଇ ନେଇ ହିଁ ଆସୁଥିବ, ଆଉ ମୋ ପୁଅ ଆସିଲା ପରେ ଏ ରାଇଦର ରାଜା ହେବ ରାଜା। ମୋ ବଡ଼ ଭାଇ ଆସିବେନି ବାବା। କାହିଁକି ଆସିବନି ବେ? ସେ ନିଶ୍ଚୟ ଆସିବ, ମୋ ମନ କହୁଛି ଏଇ ନେଇ ହିଁ ଆସୁଥିବ ମୋ ପୁଅ। ଏଇ ଚନ୍ଦ୍ରିକା ମୋ ବଡ଼ ଭାଇର ନା ବାବା? ଚନ୍ଦ୍ରିକା, ଚନ୍ଦ୍ରିକା, ଏଇ ଚନ୍ଦ୍ରିକା, ଏ ଚନ୍ଦ୍ରିକା ତ ମୋ ବଡ଼ ପୁଅ ଚନ୍ଦ୍ରକାନ୍ତର ଚନ୍ଦ୍ରିକା। ତୁ ଏଇ ଚନ୍ଦ୍ରିକା ପାଇଲୁ କେଉଁଠୁ, କେଉଁଠୁ ପାଇଲୁ ଏଇ ଚନ୍ଦ୍ରିକା? ସେ ନଈ କୂଳରେ ମୋ ବଡ଼ ଭାଇ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ମିଛ କହୁଛୁ ସୂର୍ଯ୍ୟ, ତୁ ମିଛ କହୁଛୁ ରେ ବାବା, ତୁ ମିଛ କହୁଛୁ। ମୋ ପୁଅ ପାଠ ପଢ଼ିଛି, ଶିକ୍ଷିତ ଯୁବକ, ସେ ଏତେ ପାଠ ପଢି ଏତେ ଛୋଟ କାମ କରିବ କେମିତି? କେମିତି ସେ ବିଷ ଖାଇ ଆତ୍ମହତ୍ୟା କରିଦେବ? ତୁ ମିଛ କହୁଛୁ, ମିଛ କହୁଛୁ ରେ ବାବା, ତୁ ମିଛ କହୁ। ନାଇଁ ବାବା, ମୁଁ ବା କେମିତି ମିଛ କହିବି? ଏ ସତ ଯେ ସେ ନଈ କୂଳରେ ମୋ ଭାଇର ଶବଟା ପଡି ଅଛି ବାବା। ଏ ସୂର୍ଯ୍ୟ, ସେମିତି ସେମିତି ନଈ ନୁହରେ ପୁଣ୍ୟ ତୀର୍ଥ ପବିତ୍ର ଗଙ୍ଗା ତୀର୍ଥ, ସେଇ ପବିତ୍ର ଗଙ୍ଗା ତୀର୍ଥକୁ ହଜାର ହଜାର ତୀର୍ଥ ଯାତ୍ରୀ ଭ୍ରମଣ କରିବା ପାଇଁ ଯାଆନ୍ତି। ଆଉ ସେଇଠି, ଆଉ ସେଇଠି ଅନ୍ୟ କାହାର ଶବ ପଡ଼ିଥିବ? ତୁ କେମିତି କହିପାରୁଛୁ ମୋ ବଡ଼ ଭାଇର ଶବ ସେଇଠି ପଡ଼ିଛି? କାହିଁକି ବାବା, ସେ ଭାଇର ଶବ ପାଖରୁ ତା ହସ୍ତଲେଖା ଚିଠି ପାଇଅଛି। ହେ ଭଗବାନ, କାରଲ କରାଳ ଗତିରେ ମୋ ଉପରେ କାହିଁକି ଏତେ ବିପତ୍ତିମାନ ପକାଉଛ ଠାକୁରେ? ଯେତେବେଳେ ମୋ ପୁଅ ମୋ ପାଖକୁ ପତ୍ର ଲେଖି ପଠେଇଛି, ମୁଁ ପଢ଼ିବି ଅବଶ୍ୟ। ବାପା, ମୋର ଶେଷ ପ୍ରଣାମ ଗ୍ରହଣ କରିବ ବାପା।
ମୋ ଯୋଉ ଝିଅକୁ ଭଲ ପାଇ ପ୍ରେମ ବିବାହ କରିଥିଲି ସେଇ ଝିଅଟା ଥିଲା ଗୋଟିଏ ଚରିତ୍ରହୀନ ମିଛ ଲେଖିଛୁ ରେ ବାପା, ତୁ ମିଛ ଲେଖିଛୁ ରେ ଚନ୍ଦ୍ର। ଆରେ ମୋ ବୋହୂମା ଏ ଘରକୁ ଆସିଲା ଦିନଠୁ ଏ ଘରଟା ଖାଲି ହସ ଖୁସିରେ ଉଚୁଲି ପଡ଼ୁଥିଲା। ମୋ ବୋହୂମା ଗୋଟେ ସୁନା ପ୍ରତିମା, ଲକ୍ଷ୍ମୀ ଠାକୁରାଣୀ ସଦୃଶ। ଏତେ ବଡ ମୋର ସତୀ ସାଧବୀ ଯଜ୍ଞସିନୀ ବୋଲି ବୋହୂମାଙ୍କୁ ତୁ ଆଜି ବିଶ୍ୱର ଆଖ୍ୟା ଦେଇଦେଲୁ ବେ। ଆଗକୁ ଆହୁରି ପଡ଼ି ଦେଖ ବାପା, ଶହ ଶହ ପ୍ରେମିକ ମାନଙ୍କ ସହିତ ସେ ପ୍ରେମ ସମ୍ପର୍କ ରଖିଥିଲା ବାପା। ଏମିତି ଦିନେ ପରପୁରୁଷ ସହିତ ମୋ ଶୟନ କକ୍ଷରେ ଅସଂଯତ ଅବସ୍ଥାରେ ଦେଖିଲି, ମୁଁ ନିଜକୁ ନିଜେ ସହ୍ୟ ବି କରିପାରିଲି ନାହିଁ ବାପା। କାହିଁକି ନା ମୁଁ ତାକୁ ଭଲ ପାଇ ପ୍ରେମ ବିବାହ କରିଛି। ଦୁନିଆର କେତେ ନିନ୍ଦା ଅପବାଦ ସହିବି ଭାବି ଶେଷରେ ମୋ ଗଙ୍ଗା ଯିବା ବାଟରେ ବାବା ହେ ଅଲକ୍ଷଣେ ରାକ୍ଷି ପାଇ ବିଷ ଖାଇ ଦେଇଛି। ନିଷ୍ପତ୍ତି ନେଇଗଲା ମୋ ପୁଅ। ହେ ଚନ୍ଦ୍ର, ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ କାହିଁକି ରେ ବାବା? ଏତେ ବଡ଼ ନିଷ୍ପତ୍ତି ନେଇଗଲୁ ଯେ ତୁ ରହି ବୁଢ଼ା ବାପାଟାକୁ ବି ସବୁଦିନ ପାଇଁ ଭୁଲିଗଲୁ। ଆରେ ଯେଉଁ ପୁଅ ମୋର ମୋ ଶବକୁ କାନ୍ଧରେ କାନ୍ଧେଇ ମଶାଣୀକୁ ନେଇ ଶବ ସଂସ୍କାର କରିଥାନ୍ତା, ସେ ପୁଅ ମୋର ଆଜି ଗଙ୍କା ଯିବା ବାଟରେ ବିଷ ଖାଇ ଆତ୍ମହତ୍ୟା କରେ। ମୁଁ ଜାଣିଲି ରେ ସୂର୍ଯ୍ୟ, ମୁଁ ଯେଉଁ ପାପ କରିଛି ନା ପୁଣ୍ୟ କରିଛି ଯେ ମୋ ଶବକୁ ବି ହେବ ମଶାଣି ମନା। ମଧ୍ୟରେ ଚୁରମାର ହେଇଗଲା ରେ ସୂର୍ଯ୍ୟ ବାବା, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ମୋ ବଡ଼ ପୁଅ ଚନ୍ଦ୍ରକାନ୍ତକୁ ଏ ରାଜ୍ୟର ରାଜା କରେଇବି ବୋଲି, ସେଇ ଆଶାଟା ମୋର ଆଶାରେ ରହିଗଲା ରେ ସୂର୍ଯ୍ୟ। ହଁ ବାବା, ମୋ ବଡ଼ ପୁଅଟା ଆଜି ସତରେ ବିଷ ଖାଇ ଗଙ୍ଗା ଯିବା ବାଟରେ ଆତ୍ମହତ୍ୟା କରିଦେଲା। ଏଥିପାଇଁ ଦାୟୀ କେବଳ ସେଇ ଅଲକ୍ଷଣି ରାକ୍ଷି। ମୁଁ ଜାଣିଲି ରେ ବାବା, ସେଦିନ ହିଁ ଜାଣିଥିଲି ସେ ଗୋଟେ ଛୋଟ ଘରର ଝିଅ, ଛୋଟ ଜାତିର ଝିଅ ସେ।
বড় ঘরর বউ হইতান্তা কেমিতি। এইতিপাই তরে সূর্য, এই দুনিয়ার জ্ঞানী গুড়ি জন মানে কহন্তি, কণ কহন্তি জানিছু বাবা, থিলে থাউ।